ତୁମେ କେବେ ଭାବିଛ କି ତୁମର ଛୋଟ ଛୋଟ ନିଷ୍ପତ୍ତି, ଅଭ୍ୟାସ ଏବଂ ଆଜିର କଠିନ ପରିଶ୍ରମ ତୁମର ସମଗ୍ର ଜୀବନର ସଫଳତାର ମୂଳଦୁଆ ଗଠନ କରେ? ଏହି କାହାଣୀ ଆପଣଙ୍କୁ ବୁଝାଇବ ଯେ ଯଦି ମୂଳଦୁଆ ଦୃଢ଼ ହୋଇଥାଏ, ତେବେ କୋଠାଟି କେତେ ବଡ଼ ହେଉଥିଲେ ମଧ୍ୟ ମଜବୁତ ରହେ। ଏହା ବହୁତ ଦିନ ତଳର କଥା। ଦୁଇଟି ପିଲା ଏକ ଛୋଟ ସହରରେ ରହୁଥିଲେ, କ୍ଷୀରୋଦ ଏବଂ ରମେଶ। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। କ୍ଷୀରୋଦର ପରିବାର ସବୁବେଳେ ତାକୁ ପ୍ରେରଣା ଦେଉଥିଲେ। ତାଙ୍କ ବାପା କହୁଥିଲେ ଯେ, ପୁଅ, ଆଜିର କଠିନ ପରିଶ୍ରମ କାଲିର ସଫଳତାର ମୂଳଦୁଆ। ରମେଶର ପରିବାର ତାକୁ ସ୍ଥିରତା ଦେଇଥିଲେ, କିନ୍ତୁ ବେଳେବେଳେ ସେମାନେ ତାଙ୍କର ଆଳସ୍ୟ ଅଭ୍ୟାସ ଉପରେ ନଜର ରଖୁଥିଲେ। ଉଭୟଙ୍କ ଅଭ୍ୟାସ ମଧ୍ୟରେ ବହୁତ ପାର୍ଥକ୍ୟ ଥିଲା। କ୍ଷୀରୋଦ କଠିନ ପରିଶ୍ରମ କରୁଥିଲା ଏବଂ ପ୍ରତ୍ୟେକ କାମରେ ଶୃଙ୍ଖଳା ପାଳନ କରୁଥିଲା। ସେ ପଢ଼ା, ଖେଳ ଏବଂ କଳାରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ରହୁଥିଲା। ତାର ଲକ୍ଷ୍ୟ ସର୍ବଦା ସ୍ପଷ୍ଟ ଥିଲା। ରମେଶ ସବୁବେଳେ ମଜାରେ ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାଉଥିଲା। ସେ ପଢ଼ାକୁ ଅଣଦେଖା କରୁଥିଲା ଏବଂ ଭାବୁଥିଲା ଯେ ଜୀବନ ଏବେ ବି ଅଛି ଆଉ ଏହାକୁ ଉପଭୋଗ କରିବା ଉଚିତ। କ୍ଷୀରୋଦର ପରିଶ୍ରମ ସ୍କୁଲରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଏବଂ ଶିକ୍ଷକମାନେ ତାକୁ ବହୁତ ପ୍ରଶଂସା କରୁଥିଲେ। ରମେଶର ଅଭ୍ୟାସ ଦେଖି ଶିକ୍ଷକମାନେ ତାକୁ ସତର୍କ କରୁଥିଲେ। କ୍ଷୀରୋଦ ତାହାର ପାଠପଢ଼ାରେ ପୂର୍ଣ୍ଣ ଧ୍ୟାନ ଦେଉଥିଲା ଏବଂ ଅତିରିକ୍ତ କାର୍ଯ୍ୟକଳାପରେ ଅଂଶଗ୍ରହଣ କରୁଥିଲା। ରମେଶ ଖେଳ ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାଉଥିଲା। ବେଳେବେଳେ ସେ ପାଠପଢ଼ା ପାଇଁ ବାହାନା କରୁଥିଲା। ସମୟ ଧୀରେ ଧୀରେ ବିତି ଯାଉଥିଲା। କ୍ଷୀରୋଦ ତାର କଠିନ ପରିଶ୍ରମ ଜାରି ରଖିଥିଲା। ସେ ପ୍ରତିଦିନ ଛୋଟ ଛୋଟ ଲକ୍ଷ୍ୟ ସ୍ଥିର କରିଥିଲା ଏବଂ ସେଗୁଡ଼ିକୁ ହାସଲ କରିଥିଲା। ସେ ଖେଳରେ ତାର ଦକ୍ଷତା ମଧ୍ୟ ଉନ୍ନତ କରିଥିଲା। ସେ ଅଭିଜ୍ଞତା ହାସଲ କରି ତାର ଚିନ୍ତାଧାରା ବୃଦ୍ଧି ପାଇଥିଲା। ରମେଶ ସମୟ ବୃଥା ଭାବରେ ବିତାଇଥିଲା। ସେ ସର୍ବଦା ମଜା କରିବାରେ ବ୍ୟସ୍ତ ରହୁଥିଲା ଏବଂ କେବେ ବି ତାର ଭବିଷ୍ୟତ ବିଷୟରେ ଗମ୍ଭୀରତା ଦେଖାଇ ନଥିଲା। ସ୍କୁଲରେ ଶେଷରେ ବୋର୍ଡ ପରୀକ୍ଷା ଆସିଲା। କ୍ଷୀରୋଦ ଭଲ ପ୍ରସ୍ତୁତି କରି ଉତ୍କୃଷ୍ଟ ନମ୍ବର ରଖିଥିଲା। ରମେଶର ଫଳାଫଳ ମଧ୍ୟ ସାଧାରଣ ଥିଲା। ସେ ଅନୁଭବ କରିଥିଲା ଯେ ସେ ତାର ସମୟକୁ ସଠିକ ଭାବରେ ବ୍ୟବହାର କରିନାହିଁ। କ୍ଷୀରୋଦ ତାର ପିତାମାତାଙ୍କୁ ଖୁସି କରିଥିଲା ଏବଂ ତାର ଆତ୍ମବିଶ୍ୱାସକୁ ଦୃଢ଼ କରିଥିଲା। କଲେଜ ସମୟ ଆସିଗଲା। କ୍ଷୀରୋଦ ଏକ ଭଲ କଲେଜରେ ଭର୍ତ୍ତି ହେଲା। ସେ ତାର କଠିନ ପରିଶ୍ରମ ଜାରି ରଖିଲା। ସେ ପାର୍ଟ ଟାଇମ୍ ଜବ୍, ଇଣ୍ଟର୍ନସିପ୍ କରିଥିଲା ଏବଂ ଅନେକ ପ୍ରୋଜେକ୍ଟ କରିଥିଲା। ସେ ତାର ନେଟୱାର୍କକୁ ମଜବୁତ କରିଥିଲା ଆଉ ନୂତନ ଜିନିଷ ଶିଖିଥିଲା। ରମେଶ ମଧ୍ୟ କଲେଜରେ ପ୍ରବେଶ ପାଇଲା, କିନ୍ତୁ ତାର ଦିନଗୁଡ଼ିକ ସେହି ପୁରୁଣା ଅଭ୍ୟାସରେ ବିତିଲା। ସେ ସୋସିଆଲ ମିଡିଆ, ପାର୍ଟି ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାଇବାରେ ବ୍ୟସ୍ତ ରହୁଥିଲା। ସେ ତାର ଦକ୍ଷତା କିମ୍ବା ଜ୍ଞାନ ବୃଦ୍ଧି କରିବାକୁ ଚେଷ୍ଟା କରିନଥିଲା। କଲେଜ ସରିବା ମାତ୍ରେ କ୍ଷୀରୋଦ ତାର ଜ୍ଞାନ ଏବଂ ଅଭିଜ୍ଞତା ବ୍ୟବହାର କରି ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲା। ସେ କଠିନ ପରିଶ୍ରମ, ଶୃଙ୍ଖଳା ଏବଂ ଶିଖିବାର ଅଭ୍ୟାସକୁ ନିଜ ସହିତ ବଜାୟ ରଖିଥିଲା। ରମେଶ ଅନେକ କମ୍ପାନୀରେ ଚାକିରି ପାଇଁ ଆବେଦନ କରିଥିଲା, କିନ୍ତୁ ସବୁଠାରେ ବିଫଳ ହେଲା, କାରଣ ଅନୁଭବ ଓ କୌଶଳର ଅଭାବ ସ୍ପଷ୍ଟ ଥିଲା। ଗୋଟିଏ ଦିନ ରମେଶ କ୍ଷୀରୋଦକୁ ଭେଟିଥିଲା। କ୍ଷୀରୋଦ ଏବେ ଜଣେ ସଫଳ ଉଦ୍ୟୋଗୀ ହୋଇସାରିଥିଲା। ତାର ଷ୍ଟାର୍ଟଅପ୍ ଧୀରେ ଧୀରେ ବୃଦ୍ଧି ପାଉଥିଲା। ରମେଶ ସାହାଯ୍ୟ ମାଗିଲା। ସେ କହିଲା, ମୁଁ ଗତ 3 ବର୍ଷ ଧରି ସଂଘର୍ଷ କରିଥିଲି, କିନ୍ତୁ ସବୁଠି ପ୍ରତ୍ୟାଖ୍ୟାନ ପାଇଲି। ଦୟାକରି ମୋତେ ଏକ ଚାକିରି ଦେ। କ୍ଷୀରୋଦ ହସି ହସି କହିଲା, ମୁଁ ତୋତେ ସାହାଯ୍ୟ କରିପାରିବି ନାହିଁ। ମୁଁ କଠିନ ପରିଶ୍ରମ କରି ମୋର ମୂଳଦୁଆକୁ ମଜବୁତ କଲି। ଏଠାରେ ପ୍ରତ୍ୟେକ ବ୍ୟକ୍ତି ପରିଶ୍ରମୀ ଏବଂ ସକ୍ଷମ। ଯଦି ମୁଁ ତୋତେ ଏକ ଚାକିରି ଦିଏ, ତେବେ ଏହା ଅନ୍ୟମାନଙ୍କ ବିଶ୍ୱାସ ବିରୁଦ୍ଧରେ ହେବ। ରମେଶ ବୁଝିପାରିଲା ଯେ ଜୀବନରେ ସଫଳତା କେବଳ ମଜା କରିବା ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାଇବା ଦ୍ୱାରା ହାସଲ ହୁଏ ନାହିଁ। କ୍ଷୀରୋଦ ବୁଝାଇଲା, ତୋର ଛାତ୍ର ଏବଂ ଯୁବ ଜୀବନର ଅଭ୍ୟାସ ତୋର ଭବିଷ୍ୟତର ମୂଳଦୁଆ ନିର୍ଣ୍ଣୟ କରେ। ଯଦି ମୂଳଦୁଆ ମଜବୁତ ନୁହେଁ, ତେବେ କେବେ ବି ଏକ ବଡ଼ କୋଠା ନିର୍ମାଣ ହୋଇପାରିବ ନାହିଁ। ରମେଶ ନିଜକୁ ବଦଳାଇବାକୁ ନିଷ୍ପତ୍ତି ନେଇଥିଲା। ସେ ତାର ସମୟକୁ ସଠିକ ଭାବରେ ବ୍ୟବହାର କରିବା ଆରମ୍ଭ କରିଥିଲା। ସେ ନୂତନ କୌଶଳ ଶିଖିଲା। ତାର ଜ୍ଞାନ ବୃଦ୍ଧି କଲା ଏବଂ ଶୃଙ୍ଖଳା ଗ୍ରହଣ କଲା। ଧୀରେ ଧୀରେ ତାର ଆତ୍ମବିଶ୍ୱାସ ବୃଦ୍ଧି ପାଇଲା ଏବଂ ସେ ନୂତନ ସୁଯୋଗ ଆଡ଼କୁ ଅଗ୍ରସର ହେଲା। କାହାଣୀର ସବୁଠାରୁ ବଡ଼ ବାର୍ତ୍ତା ହେଉଛି ଯେ ସଫଳତାର ମୂଳଦୁଆ ଆଜି ତୁମର ନିଷ୍ପତ୍ତିରେ ଲୁଚି ରହିଛି। ଯଦି ତୁମେ ଆଜି କଠିନ ପରିଶ୍ରମ କର, ଶିଖ ଏବଂ ତୁମର ଦକ୍ଷତା ବୃଦ୍ଧି କର, ତେବେ ଭବିଷ୍ୟତରେ ସଫଳତା ନିଶ୍ଚିତ। ଯଦି ତୁମେ ଆଜି ଅଳସୁଆ ରହିବ ଏବଂ ସମୟ ନଷ୍ଟ କର, ତେବେ ଭବିଷ୍ୟତରେ ସଂଘର୍ଷ ଏବଂ ବିଫଳତା ତୁମ ପାଇଁ ଅପେକ୍ଷା କରି ରହିଛି। ଯେପରି ଏକ କୋଠାର ଶକ୍ତି ଏହାର ମୂଳଦୁଆ ଉପରେ ନିର୍ଭର କରେ, ସେହିପରି ଜଣେ ବ୍ୟକ୍ତିଙ୍କ ସଫଳତା ତାଙ୍କ ଅଭ୍ୟାସ ଉପରେ ନିର୍ଭର କରେ। କଠିନ କାମ ଏବଂ ଶୃଙ୍ଖଳା। ଆଜିର କଠିନ ପରିଶ୍ରମ କାଲିର ସଫଳତାର ମୂଳଦୁଆ। ପ୍ରତିଦିନ ଛୋଟ ଛୋଟ ପଦକ୍ଷେପ ଆପଣଙ୍କ ମୂଳଦୁଆକୁ ମଜବୁତ କରେ। ସଂଘର୍ଷ ଏବଂ ସମର୍ପଣ ହେଉଛି ଆପଣଙ୍କ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର ଚାବିକାଠି। ଆପଣଙ୍କ ସମୟ ନଷ୍ଟ କରନ୍ତୁ ନାହିଁ। ଆଜି ଆପଣଙ୍କ ଲକ୍ଷ୍ୟ ଏବଂ ଅଭ୍ୟାସ ଉପରେ ଧ୍ୟାନ ଦିଅନ୍ତୁ। ଯିଏ ଆଜି କଠିନ ପରିଶ୍ରମ କରେ, ସେ ହିଁ କାଲି ସଫଳତାର ସ୍ୱାଦ ଚାଖେ। ଯଦି ଆପଣଙ୍କୁ ଏହି ପ୍ରେରଣାଦାୟକ କାହାଣୀଟି ପସନ୍ଦ ଆସିଛି, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଏପରି ଆହୁରି ପ୍ରେରଣାଦାୟକ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତେବେ କାହ୍ନୁ ଇନସ୍ପାୟାର୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।